ଶୁଣୁ ସାନ ବୋଉ। ଆଜ୍ଞା ମା, କୁହ। ବିଦେଶରୁ ଆଜି ମୋ ବଡ଼ ବୋଉ ଆସିଛି। ଜଲ୍ଦି ଏ ଝଟାପଟା କାମ ସାରି ଟିକେ ଜଲ୍ଦି ଜଲ୍ଦି ରୋଷେଇବାସ କରିଦେ। ସେ ଏତେ ବାଟରୁ ଆସିଛି, ଖାଇ ପିଇକି ଟିକେ ରେଷ୍ଟ ନବ। ଆଜ୍ଞା ମା। ବୋଉ। ହଁ, ହେଲା ହେଲା, ଉଠୁ ଉଠୁ। ଆହା, ମୁଁ କେତେ ଦିନ ହେଲାଣି ଦେଖିନେଲେ ମୋ ବଡ଼ ବୋଉଟା। ଭଲରେ ଭଲରେ ଆସିଲୁ ନା? ରାସ୍ତାରେ କିଛି ଅସୁବିଧା ହେଇନାହିଁ ତ ତୋର? ନା ନା ମା, କିଛି ଅସୁବିଧା ନାହିଁ, ଭଲ ଭଲ ଆସି ଆଉ ପହଞ୍ଚିଲେ। କେତେ ଦିନ ହେଲାଣି ତତେ ଦେଖିନି। ଆଉ ମୋ ପୁଅ, ମୋ ନାତି ସବୁ ଭଲ ଅଛନ୍ତି ତ? ହଁ, ସମସ୍ତେ ଭଲ ଅଛନ୍ତି। ଆଉ କାଇଁ ସାନ ନାଇଁ କୁଆଡେ ଦେଖାଯାଉନି? ହଁ, ମୁଁ ଡାକୁଛି ସାନକୁ। ଏ ସାନ, ଆସେ ଆସେ, ବଡ଼ ବୋଉ ଆସିଲାଣି, ଦେଖିବୁ। I, କୁଆଡେ ପଡି ହଜି ଗଲୁ ନା କଣ? ହଁ, ଶୁଭୁ ନାହିଁ କି ତତେ ଡାକିଲା ବେଳକୁ? ଆଚ୍ଛା ବୋଉ, ସାନର ପ୍ରକୃତି ବଦଳିନି କି? ତମକୁ ଭଲ ପଚରା ଉଚରା କରୁଛି ତ? ହଁ, ସେଇଭଳିଆ। ଆଉ ସାନ କଥା ଆମେ ଜାଣିନୁ ନା କଣ? ଯାହା ହେଲେ ସେ କଣ ତୋ ଭଳିଆ ସେ ମତେ ଦେଖିବ ନା କରିବ? ଯୋଉ ଭଳିଆ ପଚାରିବା କଥା ପଚାରୁଛି ଆଉ। ଅପା, ଆସିଲ? ଆରେ ହଁ ହଁ, ତୁ କଣ ଆସିବାକୁ ଇଚ୍ଛା ହଉନଥିଲା ନା ଜାଣି ଜାଣିକି ଆସୁନଥିଲୁ ମ? ନାଇଁ ଅପା, ଟିକେ କାମ ଥିଲା ତ, ରୋଷେଇ କରୁଥିଲି। ଆଚ୍ଛା, ହଉ ହଉ, ଧରୁନୁ ଲଗେଜ ଟା ଧ, ଚାଲେ ଘରକୁ। ଆସ ଆସ। ଆ ଏ ବଡ଼ ବୋଉ, ଏଇଠି ଆ, ବସିବୁ ଆ। କେତେ ହାଲିଆ ହେଇକି ଆସିଛୁ, ବ। ଏ ସାନ ବୋଉ, କୋଉଠି ମରି ହଜି ଗଲୁ କିଲୋ? ସେ ବଡ଼ ବୋଉ ପାଇଁ ଟିକେ ପାଣି ଆଣି ପାରୁନୁ? ନିଅ ଅପା ପାଣି। ହଇଲୋ, ସେତେବେଳୁ କଣ ରୋଷେଇ ସରି ନାହିଁ? ମୁଁ ତତେ କେତେବେଳୁ କହିଲିଣି ପରା ରୋଷେଇ କରିବା ପାଇଁ। କଣ କରୁଥିଲୁ କି ତୁ? ନାଇଁ ମା, ପିଲାଟାକୁ ଟିକେ ଖୁଆଇକି ଆସିଲି, ଏବେ ରୋଷେଇରେ ତ ଲାଗିଛି। ଆଉ ଅପା ତ ଆସିଲେଣି, ଅପାକୁ ଟିକେ କହିଦଉନାହାନ୍ତି। ଅପା ଟିକେ ପରିବା କାଟିଦେଲେ ମୁଁ ଡାଲମାଟା ସେଠି ବସେଇ ଦେଇଥାନ୍ତି ଆଉ ମିଶିକି ରୋଷେଇ କରିଦେଇଥାନ୍ତୁ, ଜଲ୍ଦି ଆଲୋ ହେଇଯାଇଥାନ୍ତା। ଆଲୋ, କଣ କହୁଛୁ ତୁ? ମୋ ବଡ଼ ବୋଉ ବିଦେଶରୁ ଆଇଛି, ଏତେ ଗାଡି ଥକାରେ ଆସିଛି, ସିଏ ଆସିବ ରୋଷେଇ କରିବା ପାଇଁ? ନାଇଁ ଅପା, ରୋଷେଇ କଲେ କଣ ଅସୁବିଧା କି? ଅପା ତ ଏବେ କେତେ ବେଳଠୁ ଆସିଲେଣି। ସେ କେତେବେଳୁ ଆସିଲେ କଣ ହେଲା? ତୁ ଘରେ ଅଛୁ ବୋଲି ମୁଁ ତତେ ପରା କହିଥିଲି ରୋଷେଇ କରିବା ପାଇଁ। ହଉ ହଉ ମା, ଠିକ ଅଛି, ମୁଁ କରିଦେବି, ଆପଣ ରାଗନ୍ତୁନି। ଜଲ୍ଦି ଜଲ୍ଦି ସାରା। ବଡ଼ ବୋଉ, ବସିଛୁ କି? ଦେଖ ଦେଖ ଦେଖ, ଦେଖଟା। ବୋଉ, ଏଇଟା ମୋ ପାଇଁ? ହଁ ପରା, ମୋ ରାଣୀ ପାଇଁ। ରାଣୀକି ସବୁ ଜିନିଷ ମାନିବ ବୋଲି ମୁଁ ତାରି ପାଇଁକା ତିଆରି କରି ରଖିଥିଲି। ଏଇଠି ବସନ୍ତ। ଆପଣ କେତେ ଭଲ! ଆପଣ ଯେମିତି ମତେ ଭଲ ପାଉଛନ୍ତି ନା, ଏଇଠି ଲୋକ ଦେଖିକି ତାଙ୍କୁ ଭାରି ଈର୍ଷା ହଉଥିବ। ଆଉ ହାରଟା ବି ମତେ ବଢିଆ ମାନୁଥିବ ନା? ଆଁ? ଆଜି ପର୍ଯ୍ୟନ୍ତ ତ ମୁଁ ତମ ପାଖରେ ରହିଲି, ତମର ସବୁ ସେବା କଲି, ସବୁ କଥା ମାନିଲି, କାଇଁ ଆଜି ପର୍ଯ୍ୟନ୍ତ ତ ଆପଣ ମତେ ସୁନା ଟିକେ ବି ଦେଇନାହାନ୍ତି। ଏବେ ବଡ ଅପା ଆସିଲା ଆଗରୁ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ସୁନାହାର କରିକି ଦେଇଦେଲେ। ମୁଁ ତ ଶାଶୁ ନା, ତୁ ମୋ ଶାଶୁ, ମୋ ମୁହଁରେ କଣ ଜବାବ ଦଉଛୁ? ନାଇଁ ମା, ମୁଁ କିଛି ଜବାବ ଦଉନି। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି କହୁନଥିଲି, କିନ୍ତୁ ଆଜି ଆପଣ ଯାହା କଲେ ସେଇଟା ଦେଖିକି ମତେ ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ ବାଧ୍ୟ ହେଲି, ପ୍ରତିବାଦ କଲି। ଦେଖିଲେ ବୋଉ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ଗୋଟିଏ ବୋଲି ବଡ ବୋଉ ଥିଲି, କେବେ ଆପଣଙ୍କୁ କୌଣସି କଥାରେ ପ୍ରତିବାଦ କରିଛି? କିନ୍ତୁ ସାନ ତ ଏମିତି କଥାବାର୍ତ୍ତା କରୁଛି, ତା ପାଟିରେ ତମେ ବାଟୁଳି ବାଜୁନି। ହଁ ବା ବଡ ବୋଉ, ସାନ ବୋଉ ଖାଲି ମୁହଁରେ ହିଁ ଜବାବ ଦଉଛି ପରା। ହଁ ହଁ ଅପା, ତମେ କଣ ଜାଣିବ? ତମେ ତ ବିଦେଶରେ ରହିଲ, ଆସିଲ, 8 ଦିନ କି 4 ଦିନ ବୁଲିକି ପଳେଇଲ। ଯିଏ ଘରେ ରହୁଛି, ଯିଏ ସବୁ ଦାୟିତ୍ୱ ନଉଛି, ସେବା କରୁଛି, ତାକୁ ଜଣା ପଡୁଛି। ଆଉ ଏମିତି ତମେ 4-8 ଦିନ ବୁଲିକି ପଳେଇବ, ତାପରେ ତମେ ଭଲ ବୋହୁ ହେଇଯିବ। କୁହନ୍ତିନି, ଦୂରକୁ ଉଚ୍ଚ ପର୍ବତ ସୁନ୍ଦର। ସେଥିପାଇଁ ତମେ ଦୂରରେ ରହିଛ ବୋଲି ମାଆଙ୍କୁ ତମେ ଭଲ ଲାଗୁଛ, ଆଉ ତମେ ଭଲ ବୋହୁ ହେଇଛ, ମୁଁ ଖରାପ ହେଇଯାଇଛି। ହଉ ଠିକ ଅଛି, ଯଦି ତମ ପରିଆ ବଡ ଯା, ମାଆଙ୍କ ପରି ଶାଶୁ ଥିବ ନା, ସବୁ ଘରେ ସାନ ବୋଉର ଅବସ୍ଥା ଠିକ ମୋ ପରିଆ ହବ।